ଆଜି ପୁଣି ଶିକ୍ଷକଙ୍କ ଗର୍ଜନ। ହକ୍ ପାଇଁ ଲୋୟର ପିଏମ୍ଜିରେ ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଧାରଣା। ଦ୍ୱିତୀୟ ଦିନରେ ଚାଲିଛି ଜୋରଦାର ଆନ୍ଦୋଳନ। ଗତକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲକ୍ଷେରୁ ଅଧିକ ଶିକ୍ଷକ ରାଜଧାନୀକୁ ଆସିଥିଲେ ଆନ୍ଦୋଳନ ପାଇଁ। ଆଜି ବି ଜାରି ରହିଛି ଶିକ୍ଷକଙ୍କ ରଣହୁଙ୍କାର। ତିନି ଦଫା ଦାବି ନେଇ ଗର୍ଜୁଛନ୍ତି ଶିକ୍ଷକ ଏବଂ ଶିକ୍ଷୟତ୍ରୀ। ଶୀତ କାକରରେ ଅହରାତ୍ର ଧାରଣା ଦେଇଛନ୍ତି। କଷ୍ଟ ପଛେ ହଉ, ଆମର ହକ୍ ଅଧିକାର, ଆମର ନାର୍ଯ୍ୟ ଦେବୀ ଆମେ ଛଡ଼େଇ ନେବୁ। ସେଇଟା ଆମେ ସରକାରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମର ଯେଉଁଟା ନାର୍ଯ୍ୟ ଦାବି ଆମକୁ ସେଇଟା ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ସରକାର ମାନିନାହାନ୍ତି ସେ ପର୍ଯ୍ୟନ୍ତ ଏଇଠି ବସି ରହିବୁ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତୁରନ୍ତ ଶିକ୍ଷକର ସମସ୍ୟା ସମାଧାନ କରନ୍ତୁ, ଏ ସମାଜର କଲ୍ୟାଣ କରନ୍ତୁ, ଗରିବ ପିଲାମାନଙ୍କର ପାଠପଢ଼ା ପାଇଁ ତୁରନ୍ତ ଆହ୍ୱାନ କରି ସମାଧାନ କରନ୍ତୁ, ତା ନହେଲେ ଏ ଆନ୍ଦୋଳନ ଚାଲିବ, ଏ ଆନ୍ଦୋଳନ ଚାଲୁ ରହିଛି ଚାଲିବ। ଛଅ ବର୍ଷ ପରେ ଠିକା ଚାକିରିକୁ ମୂଳ ଚାକିରିରେ ଗଣନା, କେନ୍ଦ୍ରୀୟ ହାରରେ ଦରମା ଦେବା, ପୁରୁଣା ପେନ୍ସନ୍ର ପୁନଃ ପ୍ରଚଳନ କରିବା ଦାବି ନେଇ ଏକାଠି ହୋଇଛନ୍ତି ଲକ୍ଷାଧିକ ଶିକ୍ଷକ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି ଲକ୍ଷାଧିକ ଶିକ୍ଷକ। ଏବେ ସୁଦ୍ଧା ସରକାରଙ୍କ ପକ୍ଷରୁ କେହି ବି ଆଲୋଚନା ପାଇଁ ପହଞ୍ଚି ନାହାନ୍ତି। ଦାବିକୁ ଗୁରୁତ୍ୱ ନଦେଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଦୁର୍ଭାଗ୍ୟର ବିଷୟ, ଯେଉଁ ମୁଖ୍ୟମନ୍ତ୍ରୀ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ପ୍ରମାଣିତ ହୋଇଛନ୍ତି, ବାରମ୍ବାର ପୁରସ୍କାର ଜିତୁଛନ୍ତି, 5G ଭଳି ଗୋଟେ ବ୍ୟବସ୍ଥା ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, କି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ସିଏ ନିଶ୍ଚିତ ଭାବେ ଲୋକଙ୍କୁ ଭୁଆଁ ବୁଲାଇ, ଲୋକ ଜାଣିପାରୁନାହାନ୍ତି ସାଧାରଣ ଶିକ୍ଷକ ଲୋକମାନେ ଯେ ମାନେ କ'ଣ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ୍ ଉଠିଲେ ତାଙ୍କ ଜନ୍ମଦିନରେ ଉପହାର ଦେଲେ ବୋଲି କହିଲେ ଶିକ୍ଷକ ଜାତିକୁ, ପ୍ରକୃତରେ ସେୟା କରିନାହାନ୍ତି, କିନ୍ତୁ ଲୋକମାନଙ୍କ ମଧ୍ୟରେ ସେମାନେ ଜାଣିଛନ୍ତି ଯେ ସମସ୍ତେ ପାଇଛନ୍ତି। ଦୁର୍ଭାଗ୍ୟର ବିଷୟ, 2001 ମସିହାରୁ ଖଟି ଆସୁଥିବା ଶିକ୍ଷକ ଶିକ୍ଷୟତ୍ରୀମାନେ ନିଜର ଜୀବନ ଧନ ଯୌବନ ତାଙ୍କ ସବୁ ସରିଗଲା, ଆଶା ଅଭିଳାଷ ସବୁ ମରିଗଲା, ତଥାପି ସେମାନଙ୍କ ପାଇଁ କିଛି ହେଲା ନାହିଁ, ଆମେମାନେ କିଛି ପାଇନୁ। ଯେତିକି ଆମର ଶିକ୍ଷା ସହାୟକ ଭାଇ ହେଉଛନ୍ତି, ଜୁନିୟର ଟିଚର ହେଉଛନ୍ତି, ସମସ୍ତଙ୍କୁ 6 ଇନକ୍ରିମେଣ୍ଟ ଦେଇ, 6 ଇନକ୍ରିମେଣ୍ଟ ଦେଇ ଆମର ଚାକିରି କାର୍ଯ୍ୟକାଳକୁ ମୂଳ ଚାକିରିର ନିୟୋଜନରେ ଆମକୁ ସାମିଲ କରାଯାଉ। ଭାରତର 23-24 ରାଜ୍ୟରେ ସବୁଠାରେ ପେମେଣ୍ଟ 2 4200 ଗ୍ରେଡ୍ ପେ ଦେଉଛନ୍ତି, କିନ୍ତୁ ଆମର ଏକମାତ୍ର ରାଜ୍ୟ ସାରା ଭାରତରେ ଯେଉଁଟାକି 2200 ଗ୍ରେଡ୍ ପେ ଭଳି ଗୋଟେ କୁଶ୍ଚିତ ପ୍ରଥା ଗ୍ରେଡ୍ ପେ କରି ଆମ ପ୍ରାଥମିକ ଶିକ୍ଷକଙ୍କୁ ସରକାର ଆମକୁ ଭୁଆଁ ବୁଲାଉଛନ୍ତି। ଓଲ୍ଡ ପେନ୍ସନ୍ ସ୍କିମ୍ ଯେଉଁଟା କହୁଛନ୍ତି, ଆମର ଶିକ୍ଷକ ଭାଇମାନେ ମାନେ ବୃଦ୍ଧ ସମୟରେ, ଆଜିକି ଆଉ କାହାର 2 ଅଛି ଚାକିରି, କାହିଁକି 1 ବର୍ଷ ଚାକିରି ଅଛି, ତେଣୁ ବୃଦ୍ଧ ସମୟରେ ସେମାନଙ୍କ ସାହାର ହେବା ପାଇଁ ଓଲ୍ଡ ପେନ୍ସନ୍ଟିକୁ 2001 ମସିହାରୁ ଯେଉଁ ଭାଇମାନେ ଆମର ନିଯୁକ୍ତି ହୋଇଛନ୍ତି ସେମାନଙ୍କୁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ଗୋଟିଏ ପଟେ ରାଜ୍ୟ ସରକାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ପିଲାଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଇବ ନାହିଁ ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନା ଏବଂ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟୀ ସାହୁ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।